ହାଏ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ବି ଭଲ ଅଛୁ। ତୋ ସାଙ୍ଗମାନେ ଏଇନେ ଆସି ବାଜିଲାଣି 2:00, ଆଉ ମୋ ଦେହ ଭଲ ନାହିଁ, ଟିକେ ଥଣ୍ଡା ଲାଗିକି ଜ୍ୱର ଫର ହେଇକି ଦେହଟା ଖରାପ ଥିଲା, ସେଥିଲାଗି ରେଗୁଲାର ଭିଡ଼ିଓ ଆସିପାରୁନଥିଲା। ତ ମାନେ ଛାତକୁ ଆସିଛି, ଖରାକୁ କପଡ଼ାପଟା ଶୁଖିବାକୁ ଆସିଥିଲି, ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇନେବି। ତ ଦେଖନ୍ତୁ ବୁଲୁଛି ଏଠି ଛାତିରେ, ଆଉ ଖରା ହେଇନଥିଲା ସକାଳୁ, ଏମିତି ଟିକେ ଖରା ହେଇଛି। ତ ଆଜି ହେଉଛି କେଉଁବାର ନା ବୁଧବାର, ତ ଆଜି ବୁଧବାର। ତ ଦେଖନ୍ତୁ ଫୁଲଗୁଡ଼ା ଏଠି କେତେ ବଡ଼ ବଡ଼ ହେଇଗଲାଣି, ଗଛଗୁଡ଼ା ଛୋଟ ଛୋଟ ଆପଣଙ୍କୁ ଦେଖାଇଥିଲି, କେତେ ବଡ଼ ବଡ଼ ହେଇଗଲାଣି, ଦେଖାଉଛି ଆପଣଙ୍କୁ। ଏଠି ଦେଖନ୍ତୁ ସାଙ୍ଗମାନେ, ଫୁଲଗୁଡ଼ା କେତେ ବଡ଼ ବଡ଼ ହେଇଯାଇଛି, ଆଉ ବଢ଼ିଆ ବି ହେଇଛି। ଦେଖନ୍ତୁ କେତେ ବଡ଼ ଫୁଲ, ହାତରେ ବି ଧରିଲେ ଏତେ ବଡ଼ ହେଉଛି। ଦେଖନ୍ତୁ ବଢ଼ିଆ ହେଇଛି ନା, ଦେଖନ୍ତୁ ଚାରିପଟ ଟିକେ ଦେଖାଇ ଦେଉଛି ଆପଣଙ୍କୁ। ଆମର କପଡ଼ା ଫପଡ଼ା ଶୁଖୁଛି, ବଢ଼ିଆ ଖରା ହେଇଛି। ଏଠି ଦେଖନ୍ତୁ ଲଙ୍କା ଏଠି ପାଚିଗଲାଣି, ଲଙ୍କା ତୁଳସୀ ପତ୍ର, ଏଠି ତୁଳସୀ ଗଛ ହେଇଛି, ଏଠି ବି ଧନିଆ ବୁଣା ହେଇଛି। ତ ଦେଖେଇଛି ତ ଆପଣମାନଙ୍କୁ ଛାତ ଉପରଟା। ତ ଏଠି ଦେଖନ୍ତୁ ମାନେ ଧନିଆ ଗଛଟା କେତେ ବଡ଼ ବଡ଼ ହେଇଯାଇଛି, ଏଠି ଗୋଟେ ଅପରାଜିତା ଗଛ ଲାଗିଛି ଆମର। ଦେଖନ୍ତୁ ଧନିଆ ଗଛଟା କେତେ ବଡ଼ ବଡ଼ ହେଇଯାଇଛି, ଦେଖନ୍ତୁ ଏଠି ଗୋଟେ ଫୁଲ ହେଇଛି, ଫୁଲ ମନ୍ଦାରଟା କେତେ ବଡ଼ ହେଇଛି ଦେଖନ୍ତି। ତ ଦେଖନ୍ତୁ ସାଙ୍ଗମାନେ କେତେ ବଡ଼ ମନ୍ଦାର ଫୁଲ ହେଇଛି, ଗଛଟା ବହୁତ ବଡ଼ ବଡ଼ ମନ୍ଦାର ହବ। ଆଉ ଏପଟେ ଦେଖନ୍ତୁ ଏଠି ଫୁଲଗୁଡ଼ା ବଢ଼ିଆ ହେଇଛି ନା, ଏତେ ସୁନ୍ଦର ହେଇଛି ଫୁଲଗୁଡ଼ା। ବହୁତ ବଢ଼ିଆ ହେଇଛି ଏଠି ଫୁଲଗୁଡ଼ା, ମାନେ ପାଣି ଦେବି, ଏରା ସବୁ ପାଣି ନାହିଁ, ସବୁ ଶୁଖି ଯାଇଛି। ଧନିଆ ଏମିତି ଖାଇ ପିଇକି ସବୁଦିନ ଟିକେ ଆସେ ବୁଲିବାକୁ, ଭଲ ଲାଗିବ ଛାତରେ ବୁଲିବାକୁ ଟିକେ ଖରାରେ। ଏଠି ଗାମଲାରେ ଦେଖନ୍ତୁ ଏଠି ବି ଧନିଆ ବୁଣା ହେଇଛି, ଛୋଟ ଛୋଟ ହେଲାଣି। ତଳ ଏରିଆଟା ଦେଖନ୍ତୁ ସାଙ୍ଗମାନେ, କଲୋନୀଟା ବହୁତ ପାରା ବସନ୍ତି, ଆଜି କିନ୍ତୁ ବସିନାହାନ୍ତି, କୁଆଡ଼େ ଯାଇଛନ୍ତି। ତ ସାଙ୍ଗମାନେ ଖରା ହେଇଛି, ମୁଁ ଏଠି ବସିଛି ଛାତରେ, ଟିକେ ପରେ ଯିବି, ଆଉ ଆପଣମାନଙ୍କୁ ଟିକେ ଦେଖେଇ ନେଇଛି, ଭାବିଲି ଟିକେ ନାକୁ ଏମିତି ଭିଡ଼ିଓ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିନେବି। ଇଚ୍ଛା ହେଲା ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବାକୁ। ତ ଭଲ ଲାଗିଲେ ମୋ ଏଇ ଛୋଟ ଭିଡ଼ିଓଟି ପ୍ଲିଜ୍ ଲାଇକ୍ କରିବେ, ଆଉ ସାଙ୍ଗରେ ରହିବେ, ସପୋର୍ଟ କରିବେ, ଆଉ ନୂଆ ଥିଲେ ମୋ ଚ୍ୟାନେଲରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆଗକୁ ଭଲ ଭଲ ଭିଡ଼ିଓ ଆସିବ, ଆଉ ରହିବେ ସାଙ୍ଗରେ ଏମିତି, ଆଉ ଭିଡ଼ିଓଟିକୁ ଦେଖିବେ, କ'ଣ ଭୁଲ ରହୁଛି ସେଇଟା ବି ମୋତେ ଜଣାଇବେ। ତ ରହୁଛି ସାଙ୍ଗମାନେ, ବାଏ ବାଏ।